ନାଇଁ କହିବା ପାଇଁ ମୋ ପାଖରେ ଭାଷା ନାହିଁ ଆଜ୍ଞା। ଏଇ ଯେଉଁ ପ୍ରକାର କାର୍ଯ୍ୟ ଘଟିଛି ବ୍ଲକ ପ୍ରଶାସନ ତରଫରୁ, କୁମ୍ଭକର୍ଣ୍ଣ ନିଦ୍ରାରେ ପୋଲିସ ପ୍ରଶାସନ ଶୋଉଛି, ସେ ବାବଦରେ କହିବା ପାଇଁ ମୋ ପାଖରେ ଭାଷା ନାହିଁ। ମୋତେ ବହୁତ କାନ୍ଦ ଲାଗୁଛି, କାରଣ ମୋର ଆଉ ତ ବର୍ତ୍ତମାନ ଭାରତବର୍ଷରେ କି ଓଡ଼ିଶା ନ୍ୟାୟିକ ବ୍ୟବସ୍ଥାରେ କାହାରି ଉପରେ ଭରସା ନାହିଁ, ସମସ୍ତେ କଥା ଜାଣିଛନ୍ତି। ଗୋଟିଏ ଫର୍ମାଟ ସେ ହେଉଛି ସାମ୍ବାଦିକ ଜର୍ଣ୍ଣାଲିଜିମ୍ ଫର୍ମାଟ, ତାଙ୍କୁ ଲୋକମାନଙ୍କ ଗୋଟେ ଅହେତୁକ ଭଲ ପାଇବା ଅଛି। ଆଉ ତାଙ୍କ ଉପରେ ଯେଉଁପରି ଅତ୍ୟାଚାର ହେଉଛି, ସେ ଅତ୍ୟାଚାରକୁ ମୁଁ ଏକଦମ ହୃଦୟର ସହ ବିରୋଧ କରୁଛି, ପୋଲିସ ପ୍ରଶାସନ ପାଖରେ ଗୁହାରି କରୁଛି, ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରୁଛି, ଯେ ତୁରନ୍ତ ଏ ସମସ୍ୟାର ସମାଧାନ କରାଯାଉ। ଆମେ ଜାଣିଥିଲେ ଡେମୋକ୍ରେସି ମିନ୍ସ ବାଇ ଦ ପିପୁଲ ଫର୍ ଦ ପିପୁଲ ଅଫ୍ ଦି ପିପୁଲ, କିନ୍ତୁ ବର୍ତ୍ତମାନ ସାରା ରାଜ୍ୟରେ ସାରା ଦେଶରେ ପ୍ରମାଣିତ ହୋଇଯାଇଛି ଡେମୋକ୍ରେସି ମିନ୍ସ ବାଇ ଦ ଗଭର୍ଣ୍ଣମେଣ୍ଟ ଅଫ୍ ଦ ଗଭର୍ଣ୍ଣମେଣ୍ଟ ଫର୍ ଦ ବ୍ୟୁରୋକ୍ରାସି। ତେଣୁ ବର୍ତ୍ତମାନ କ'ଣ କରାଯିବ, କେମିତି ଆମେ ବଞ୍ଚିବୁ, ଯଦି ସାମ୍ବାଦିକମାନଙ୍କୁ କେମିତି ଆକ୍ରମଣ କରାଯାଏ, ଜଣେ ସାଧାରଣ ମଣିଷ ବଞ୍ଚିବ କେମିତି, ଆମେ ସମାଜରେ ପରିବାର ନେଇକି ରହିବୁ କେମିତି, ଆମେ ତାହେଲେ ଅଗଣତାନ୍ତ୍ରିକ ରାଷ୍ଟ୍ରକୁ ପଳାଇବୁ। ତେଣୁ ଆମେ ଦୃଢ଼ ଭାବରେ ଦମନ କରୁଛୁ। ମୋ ସାଙ୍ଗରେ ଓଡ଼ିଶା ବାଲେଶ୍ୱର ବାର୍ ଆସୋସିଏସନ୍ର ସେକ୍ରେଟେରୀ ଶ୍ରୀଯୁକ୍ତ ମନୋଜ ନାୟକ ଅଛନ୍ତି। ତେଣୁ ମୁଁ ବର୍ତ୍ତମାନ ଯଦି ଏ ପ୍ରକାର ସମସ୍ୟାର ସମାଧାନ ଆସୁ ସମାଧାନ ନ ହୁଏ, ତାହେଲେ ଆମେ ନୀଳଗିରି ବନ୍ଦ ଡାକରା ଦେବୁ, ବାଲେଶ୍ୱର ବନ୍ଦ ଡାକରା ଦେବୁ, ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବୁ, ଜିଲ୍ଲାପାଳଙ୍କର ବାସଭବନ ମଧ୍ୟ ଘେରାଉ କରିବା ପାଇଁ ପ୍ରସ୍ତୁତ ଅଛୁ, ଆମେ ମରିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଆମ ସାମ୍ବାଦିକ ନ୍ୟାୟ ପାଇବା ଦରକାର। ଏହି ସାମ୍ବାଦିକମାନେ କେହି ସେଇ ବିଡ଼ିଓ କି IAC SP କଲେକ୍ଟର କେହି ଥରେ ଫିଲ୍ କରିଛନ୍ତି, ଏ ସାମ୍ବାଦିକମାନେ ବଞ୍ଚିଛନ୍ତି କେମିତି, ବାପ ପକେଟରୁ ପଇସା ଚୋରି କରି ଗାଡ଼ିରେ ତେଲ ପକାଇକି କେଉଁ ଉପାନ୍ତ ଅଞ୍ଚଳ ଯାଇକି ନ୍ୟୁଜ୍ ସଂଗ୍ରହ କରି ଆମ କାନ୍ଦରେ ପକାଉଛନ୍ତି, ଏଇଟା କ'ଣ ତା'ର ପୁରସ୍କାର, ଏଇଟା କ'ଣ ତା'ର ଉପହାର ସାମ୍ବାଦିକମାନଙ୍କୁ, କ'ଣ କରାଯିବ, ଏ କ'ଣ କରାଯିବ, ଉତ୍ତର କିଏ ଦେବ, କିଏ ଦେବ ଏ ଉତ୍ତର। ବର୍ତ୍ତମାନ ଧରନ୍ତୁ ମୁଁ ଆପଣଙ୍କ ପାଖରୁ ବୁମ୍ ଛଡ଼େଇ ନେବି, ଆପଣଙ୍କ ମୋବାଇଲ ଛଡ଼େଇ ନେବି, ଆପଣଙ୍କୁ ଚାରି ଚଟକଣି ବଜାଇବି, ଆପଣ ସାଙ୍ଗେ ସାଙ୍ଗେ ଥାନାକୁ ଯାଇକି ଫେରାର ଦେବେ, ପୋଲିସ ମୁଁ ଛାଡ଼ିବ ଏଇଠୁ, ମୋତେ ପୋଲିସ ବାଡ଼ି ବାଡ଼ିକି ନେବ, ଯଦି ମୋତେ ପୋଲିସ ବାଡ଼ି ବାଡ଼ିକି ନେବ ଆପଣମାନଙ୍କୁ ଅତ୍ୟାଚାର କରିବା ପାଇଁ, ତେଣୁ ବିଡ଼ିଓ ଉପରେ କାହିଁକି ଆକ୍ସନ୍ ନେବୁନି ପୋଲିସ, ହ୍ୱାଟ୍ ଇଜ୍ ଦ ଫ୍ୟାକ୍ଟ, ୱାଇ ୱିଲ୍ ବି ସାଇଲେଣ୍ଟ।